दर्शक बंधु आज आपण माने तोरी पाई तो पाई सीरीयल देखिबा पाई पाइबे राम आज तांका कंपनी रे सक्सेस पाइछंती आउ सेति पाई तांका परिवार रे गोटे बहुत बड़ा पार्टी प्रोग्राम मध्य चालिछि। किंतु आज एपटे जशोदा देवी तांका झियो दुर्गा देवी को कहुतबे राम रो सक्सेस नै एबे जेउटा तांका घरे पार्टी हेउछि ना से पार्टी रे से पार्टी तो आरंभ हेब सक्सेस रु किंतु हेले शेष हेब सर्वनाश रे। तू केबे କୌଣସି ପରିସ୍ଥିତିରେ ତୁ ତ ଇମୋସନକୁ କଣ୍ଟ୍ରୋଲ ରଖିବୁ ଆଉ ତୁ ସବୁବେଳେ ଲୋକମାନଙ୍କ ସ୍ଥାନରେ କେବେ ବି ତୋ ଇମୋସନକୁ ଆଣିବା ପାଇଁ ଦେବୁ ନାହୁଁ। ତେବେ ଦର୍ଶକ ବନ୍ଧୁ ଏବେ ଚିକି ତାର ସ୍ୱାମୀ ଯିଏକି ତେବେ ଦର୍ଶକ ବନ୍ଧୁ ଏବେ ଦୁର୍ଗା ଦେବୀ ମାନେ ଯିଏକି ଚିକି ଏବେ ତାର କ'ଣ ସ୍ୱାମୀଙ୍କ ଠାରୁ କି ପ୍ରତିଶୋଧ ନେବ କ'ଣ ସର୍ବନାଶ କରିବ ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପ୍ରାୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ ଆପଣମାନେ ତ ସମସ୍ତେ ଜାଣିଥିବେ ରାମ ଏବେ ତୋରି ପାଇଁ ତୋ ପାଇଁ ସିରିଏଲରେ ତାଙ୍କ କମ୍ପାନୀରେ ସକ୍ସେସ୍ ପାଇବା ଯୋଗୁଁ ଆଜି ଅଗସ୍ତି ପରିବାରରେ ଗୋଟେ ବହୁତ ବଡ଼ ପାର୍ଟି ପ୍ରୋଗ୍ରାମର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଏପଟେ ରୁହି ତାଙ୍କ ଆଣ୍ଟି ଆଉ ତାଙ୍କ ମାମୁଁକୁ କହୁଥିବା ଯେ ତମେମାନେ ଗୋଟେ କାମ କର ଆଜି ରାତିରେ ରାମଙ୍କର ଯେଉଁ ସକ୍ସେସ୍ କଥା ଆଲୋଚନା ନକରି ମଧ୍ୟ ରାମ ଆଉ ମୋର ବାହାଘର କଥା ମଧ୍ୟ ଆନାଉନ୍ସମେଣ୍ଟ କରିଦିଅ ତାହା ପୁଣି ଏହି 8 ଦିନ ଭିତରେ। ଆଉ ଏପଟେ ଯଶୋଦା ଦେବୀ ତାଙ୍କ ଝିଅ ଦୁର୍ଗା ଦେବୀଙ୍କୁ କହୁଥିବେ ଆଜି ରାମଙ୍କ ଘରେ ଅଗସ୍ତି ପରିବାରରେ ରାମର ସକ୍ସେସ୍ ନେଇ ବହୁତ ବଡ଼ ପାର୍ଟି ପ୍ରୋଗ୍ରାମ ହେବା ପାଇଁ ଯାଉଛି। ସେ ପାର୍ଟି ତ ଆରମ୍ଭ ହେବ ସକ୍ସେସ୍ରୁ କିନ୍ତୁ ଶେଷ ହେବ ସର୍ବନାଶରେ। ତୁ କେବେ ବି କୌଣସି ପରିସ୍ଥିତିରେ ନିଜର ଇମୋସନକୁ ଲୋକମାନଙ୍କ ସାମ୍ନାରେ ଆଣିବୁ ନାହିଁ, ଯେବେ ବି ଆଣିବୁ ମୋତେ ପ୍ରମିସ୍ କର। ଆଉ ଏହାପରେ ଦୁର୍ଗା କହିବେ ଡୋଣ୍ଟ ୱରି ମା, ଏ ଦୁର୍ଗା ରାୟ କୌଣସି ଜିନିଷକୁ ଇମୋସନାଲି ନେବ ନାହିଁ, ଏବେ ହେବ। ଆଉ ଏହାପରେ ଦୁର୍ଗା ଦେବୀ କହିବେ ଏବେ ହେବ ମୋ ଜୀବନର ନୂଆ ଆରମ୍ଭ। ଆଉ ଏହାପରେ ଯଶୋଦା ଦେବୀ କହିବେ ଯେମିତି ନବରାତ୍ରିରେ ଦେବୀ ମା ଯେମିତି ସଂସାରର ସବୁ ପାପର ବିନାଶ କରିବା ପାଇଁ ଧରାପୃଷ୍ଠକୁ ଓହ୍ଲେଇ ଆସିଥିଲେ ଠିକ୍ ସେମିତି ମା ଦୁର୍ଗତି ନାସିନୀ ତୋ ସହିତ ତୋ ସାଥିରେ ରହି ରୁହି ଭଳି ରାବଣକୁ ସର୍ବନାଶ କରିବା ପାଇଁ ଏବେ ତୋତେ ସାହସ ଦେବେ ଆଉ ତୋତେ ଭରସା କରିବେ। ଦର୍ଶକ ବନ୍ଧୁ ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବ ଏ ସମ୍ପର୍କରେ ସବୁ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।